Structural approach to translation ଶ୍ରୀ ବୈକୁଣ୍ଠନାଥ ଆଚାର୍ଯ୍ୟଙ୍କ ଦ୍ୱାରା ପ୍ରସ୍ତୁତ। ପିଲାମାନେ ଆଜି ଆମେ ପଢ଼ିବା ପାର୍ଟ 1 ବହିର ଷ୍ଟ୍ରକ୍ଚର 14। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ହରିର କଲମ କେଉଁଠି? Where is ହରି's ପେନ୍? ହରିର କଲମ ତା ପକେଟରେ। Hari's pen in his pocket. ତୁମ ଛୁରୀ କେଉଁଠି? Where is your knife? ତୁମ ଛୁରୀ ସୀତାର ବ୍ୟାଗ୍ ଭିତରେ। Your knife is in ସୀତା's bag. ହରିର ଭାଇ କେଉଁଠି? Where is ହରି's brother? ସେ କ୍ଲାସରେ ଅଛି। He is in the class. ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ଭାବରେ ପ୍ରେସ୍ କରିଦିଅନ୍ତୁ। ହରି କେଉଁଠି ଅଛି? Where is ହରି? ହରି ତା ରୁମ୍ରେ ଅଛି। Hari is in his room. ମୋ ଘଣ୍ଟାଟି କେଉଁଠି? Where is my watch? ମୋର ଘଣ୍ଟାଟି ଗୋପାଳର ବ୍ୟାଗ୍ ଭିତରେ ଅଛି। My watch is in Gopal's bag. Structure 14 complete. ରେଗୁଲାର ଇଂଲିଶ ଗ୍ରାମାର ଟ୍ରାନ୍ସଲେସନ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଆଲୋକ ଟିଜ୍କୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ଭାବରେ ପ୍ରେସ୍ କରିଦିଅନ୍ତୁ।